ଭିଡ଼ିଓଟି ଥିଲା ଆଜି ସକାଳର। ଆଉ ଏଇଠି ମୁଁ ମୋ ନିତ୍ୟକର୍ମ ସାରି ରୋଷେଇ କାର୍ଯ୍ୟ ଆରମ୍ଭ କରିଦେଇଥିଲି। ନମସ୍କାର ସାଙ୍ଗମାନେ, ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୋ ପୁଅ ତା କାମରେ ଲାଗିଛି ଆଉ ମୁଁ ଚାଲି ଆସିଲି ମୋ କାମ କରିବାକୁ। ଏଇଠି ସଉଦା ଡବାରେ ମୁଁ ସବୁ ରାସନ ସବୁ ରଖୁଥିଲି। ଆଉ ସାଙ୍ଗମାନେ, ପ୍ରତ୍ୟେକଟି ଘରେ ଗୋଟେ ଏମିତି ଡବା ନିହାତି ଥିବ ଯେଉଁଥିରେ କି ଆମେ ଆମର ବଳକା ମସଲା ସବୁ ରଖିଥାଉ। ସଉଦାପତ୍ର ସବୁ ରଖି ସାରିକି ପଳେଇ ଆସିଲି ଏଇଠି ମୁଁ ରୋଷେଇ କରିବାକୁ। ଆଉ ମୁଁ ତ ଆଜି ଆଳୁ ଭର୍ତ୍ତା କରିବା ପ୍ଲାନିଂରେ ଥିଲି। ଡାଲିରେ ହିଁ ମୁଁ ଆଳୁ ସିଝେଇ ଦିଏ। ଆପଣମାନେ କେମିତି ସିଝାନ୍ତି? ଭାତ ଡାଲି ବସେଇକି ଚାଲି ଆସିଲି ମୁଁ ମୋ ପୁଅର ହାବଭାବ ଦେଖିବାକୁ। ତ ସେଇଠି ତା ଜେଜେମା ସାଙ୍ଗରେ ବ୍ରେକଫାଷ୍ଟ କରିବାରେ ବ୍ୟସ୍ତ ଥିଲା। ଆପଣମାନଙ୍କ ଘରେ ଯଦି ପରିବା ରଖିବାକୁ ଅସୁବିଧା ଅଛି ମୋ ପୁଅକୁ ଡାକି ନେବେ, ସେ ସବୁ ଭଲରେ ରଖିଦେବ। ତାପରେ ଗୋଟେ ସାଧା ସିଧା ସିମ୍ପଲ୍ ଲଞ୍ଚ କରିସାରିଲା ପରେ ସନ୍ଧ୍ୟାବେଳେ ବାବୁଙ୍କର ଏଇଠି ଡ୍ୟାନ୍ସ ଦେଖନ୍ତୁ। ସନ୍ଧ୍ୟା ଧୂପ ସମୟ ହେଇଗଲା। ଯେହେତୁ ଗୁରୁବାର, ମାଙ୍କର ପୁରାଣ ମଧ୍ୟ ପଢ଼ିଲି। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ଟି ନିହାତି କରିବେ, ଆଉ ଯଦି ବେଶୀ ଭଲ ଲାଗୁଛି ସବସ୍କ୍ରାଇବ୍ ବି ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।